ବିରତି ପରେ ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ପୁଣିଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସରକାର ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ବିଜୁ ପକ୍କା ଗୃହ ଯୋଗାଇ ଦେଇଥିବା କହୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ବଟିନ ବ୍ଲକ ମଣ୍ଡବିଲ ଗାଁର ଅସହାୟ ଦଧିପରିଆଙ୍କ ଭଲ ଘରଟିଏ ମଧ୍ୟ ନାହିଁ। ଏବେ ଭଙ୍ଗା ଦଦରାଗରେ ବହୁ ଦୁଃଖ କଷ୍ଟରେ ଭୋକ ଉପବାସରେ ଦିନ କାଟୁଛନ୍ତି ସେ। ଦେଖିବା ଆପଣଙ୍କ ଗାଁର ରିପୋର୍ଟ। ନୂଆପଡ଼ା ଜିଲ୍ଲା ବଟିନ ବ୍ଲକରୁ 20 କିଲୋମିଟର ଦୂରତାରେ ରହିଛି କଲାକୋଟ ଗ୍ରାମ ପଞ୍ଚାୟତର ମେଣ୍ଡବିଲି ଗାଁ। ଏହି ମେଣ୍ଡବିଲି ଗାଁରେ ଦୁତି ପରିହାଙ୍କ ନାମକ ଜଣେ ଅସହାୟ ବୁଢ଼ୀ ମା ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଦୁତି ପରିହାଙ୍କ ପରିବାର କହିଲେ ସେ ଜଣେ ଗତ 10 ବର୍ଷ ତଳେ ତାଙ୍କ ସ୍ୱାମୀ ଦୁଆରୁ ପରିହା ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ତାଙ୍କର ବିୟୋଗ ଘଟିଥିଲା। ତାଙ୍କର ଜଣେ ମାତ୍ର ଝିଅ ଭାଗ୍ୟବତୀ ପରିହା ମଧ୍ୟ ଦୀର୍ଘ ଦିନ ହେଲା କୁଆଡ଼େ ନିଖୋଜ ହୋଇ ଘରକୁ ଫେରିନଥିବା ବେଳେ ଏବେ ଦୁତି ପରିହା ଏକ ଭଙ୍ଗା ଦତରାକରେ ବହୁ ଦୁଃଖ କଷ୍ଟରେ ଭୋକ ଉପବାସରେ ଦିନ କାଟୁଛନ୍ତି। ତେବେ ସରକାରୀ ଯୋଜନାରେ ଦୁତି ପରିହାଙ୍କୁ ଘରଟିଏ ମଧ୍ୟ ମିଳିନାହିଁ। ଏପରିକି ରାସନ କାର୍ଡ଼ ଖଣ୍ଡେ ନଥିବା ବେଳେ ମାସକୁ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 300 ଟଙ୍କା ମିଳୁଥିବାରୁ ଦୁତି ପରିହାଙ୍କୁ ଚଳିବା ବହୁ କଷ୍ଟକର ହୋଇ ପଡ଼ୁଛନ୍ତି। ଏ ସମ୍ପର୍କରେ ଦୁତି ପରିହା ବହୁବାର ସରକାରୀ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଗୁହାରୀକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ମନେ ବୁଢା ବୁଢ଼ୀ ଲୋକ ନି ଶାଖା ନି ପୁତ୍ରୀ ଲୋକ ମନେ ସେମାନେ ନିକେ ଘର ପେବାର କଥା ହେ। ସରକାର କିଛି ବି ନି କରବାରି ମନକେ କାର୍ଡ ଗୋଟେ ବି ନି ମିଲବାର କି ଘର ଗୋଟେ ବି ନି ମିଲବା। 300 ଟଙ୍କା ମାତ୍ର ଦଉଛି, ସେତିକି ମନେ କେନ୍ତା କରି ଚଲବେ ବୁଢା ବୁଢ଼ୀ ଲୋକ? ଖାଇବାକେ ମୁଠେ କି ନି ମିଲୁଛେ? ଆର ଭୋଟର ଯେ ଲିଷ୍ଟ ଆଜି ବୋଲୁଛେ, ଆର କାର୍ଡ ମଙ୍କର କେନ୍ତା ବୁଢା ବୁଢ଼ୀ ଲିଷ୍ଟ ନେଇ ବୋଲିକରି କହୁଛେ। ତେବେ ଏହି ଅସହାୟ ଦୁଧି ପରିହାଙ୍କ ସମସ୍ୟାକୁ ନେଇ ଆମେ କଲାକୋଟ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ସରଜମିନ୍ ତଦନ୍ତ କରି ଅସହାୟ ଦୁଧି ପରିହାଙ୍କୁ ରାସନ କାର୍ଡ଼ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଯୋଗାଇ ଦେବାକୁ ନୂଆପଡ଼ା ଜିଲ୍ଲାପାଳ ଓ ବୋର୍ଡିଂ ବିଡ଼ିଓଙ୍କୁ ଅନୁରୋଧ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆରୁ ଇ ମା ବହିନ୍ କେ ଖୁବ୍ ଅବସ୍ଥା ହେଇଯାଇଛ ତ ଆଜ୍ଞା, ଏତ୍କି ଲେଖା ପତର କରି ଦେଖୁଛ ଘର ଖଣେ ଆସ ବୋଲି କରି, କେବେ ବି ଘର ନି ଆସୁଛେ। ଖୁବ୍ ଅବସ୍ଥା ହେଇଯାଇଛ, ତାର ନି କେ ଭୁତି କଟା କରି କରି ଖୋଉଛ ତ ଆଜ୍ଞା। କେବେ ବି ତାକେ ଭାତା ଗୁଟେକ ନି ମିଲେ କି ଚଉଲ କାର୍ଡ଼ ଗୁଟେକ ବି ମିଲେନି। ଭାତା ମିଲୁଛେ ନା ଚଉଲ କାର୍ଡ଼ ନି ମିଲବାର। ନୂଆପଡ଼ା ଜିଲ୍ଲା ବୋଡ଼ିନରୁ ମେଘନାଥ ନାୟକଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ସାଧାରଣତଃ ଲୋକେ ଏଟିଏମ୍ ମେସିନ୍ କାର୍ଡ଼ ପୁରେଇଲେ ଟଙ୍କା ବାହାରୁଥିବା କଥା ସମସ୍ତଙ୍କୁ ଜଣା, କିନ୍ତୁ ଟଙ୍କା ପୁରେଇଲେ ପେଟ୍ରୋଲ ବାହାରୁଥିବା କଥା ସମସ୍ତଙ୍କ ପାଇଁ ନୂଆ ନିଶ୍ଚିନ୍ତ। ଏହା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଏଭଳି ଏକ ଯନ୍ତ୍ରର ଉଦ୍ଭାବନ କରିଛନ୍ତି ଜଣେ ଗାଁର ପିଲା। ଦେଖିବା ଆପଣଙ୍କ ଗାଁରୁ ଏ ରିପୋର୍ଟ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ବ୍ରାହ୍ମଣୀପାଳର କାନୁଚରଣ ହେମ୍ରମଙ୍କ ପୁଅ ଜିତେନ୍ଦ୍ର ହେମ୍ରମ ମେଟ୍ରିକ୍ ପାସ୍ ପରେ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ସମସ୍ୟା ଯୋଗୁଁ ପାଠପଢ଼ାରେ ଡୋରି ବନ୍ଧା ହେଲା। ବ୍ରାହ୍ମଣୀପାଳ ଓ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବା କାରଣରୁ ଦୀର୍ଘ 20 କିଲୋମିଟର ଦୂର ଯାଜପୁର ଜିଲ୍ଲା ଡୁବୁରୀରେ ପେଟ୍ରୋଲ ପମ୍ପ ଉପରେ ନିର୍ଭରଶୀଳ ଥିଲେ ଅଞ୍ଚଳବାସୀ। ବ୍ରାହ୍ମଣୀପାଳ ବଜାରରେ ଖୁଚୁରା ପେଟ୍ରୋଲ ବିକ୍ରି ହେଉଥିଲେ ମଧ୍ୟ ରାତ୍ର ସମୟରେ ଲୋକେ ବହୁ ଅସୁବିଧା ଭୋଗୁଥିଲେ। ତେବେ ସମସ୍ୟାର ଦୂରୀକରଣ କରିବା ପାଇଁ ସେ ମନ ବଳାଇ ଏବେ ଏକ ସ୍ୱୟଂଚାଳିତ ମିନି ପେଟ୍ରୋଲ ପମ୍ପ ତିଆରି କରି ଲୋକଙ୍କ ସମସ୍ୟା ଦୂର କରିବା ସହ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆକ୍ଚୁଆଲି ଆମ ଏଠୁ ଡୁବିରୁ ଆମ ବାଇକ୍ ପାଇଁ ତେଲ ପକାଉ, ତ ଏଠୁ 20 କିଲୋମିଟର ଡୁବିରୁ, ଏଠି ପାଖରେ ଗୋଟେ ଟାଙ୍କି ନାହିଁ। ତ ମୁଁ ଦେଖିଛି କଟକ ଭୁବନେଶ୍ୱରରେ ପଇସା ପରେ ହେଲେ କ୍ଷୀର ବାହାରୁଛି, ତ ମୁଁ ବି ଭାବିଲି ମୁଁ ପେଟ୍ରୋଲ ଯେମିତି ବାହାରିବ ପଇସା ପରେ ହେଲେ, ତ
ତ ବହୁତ ଦିନ ହେଲା ସେ CFL ବଲ୍ବ ଇଲେକ୍ଟ୍ରୋନିକ୍ ପୁରୁଣା ପୁରୁଣା ଜିନିଷ ଗୁଡ଼ା କାପାସିଟର ସବୁ କାଢ଼ିକି ଜଏଣ୍ଟ ଜଏଣ୍ଟ କଲି, ବହୁତ ୱାରିଂ କଲି, କନେକ୍ସନ୍ କଲି, ବହୁତ ଜିନିଷ ପୋଡ଼ାପୋଡ଼ି ହେଲା। ତାପରେ ବହୁତ ଦିନ 6-7 ମାସ ହେଲା, ଫାଇନାଲି ଇଏ ମେସିନ୍ ଏବେ ରେଡ଼ି ହେଇଗଲା। ମାନେ ପଇସା ପୁରେଇଲେ 50 ଟଙ୍କା ତେଲ ବାହାରିବ, ଆଉ 100 ଟଙ୍କା ପୁରେଇଲେ 100 ଟଙ୍କା ତେଲ ବାହାରିବ, ଆଉ ଇଏ 24 ଘଣ୍ଟା ଖୋଲା ରହୁଛି। ସର୍ବପ୍ରଥମେ ମୁଁ ତାକୁ ଧନ୍ୟବାଦ ଜଣାଉଛି ଯେ କି ଏ ନିପଟ ଜଙ୍ଗଲରୁ କୌଣସି ପେଟ୍ରୋଲର ସୁବିଧା ନଥିଲା। ହରଚନ୍ଦନପୁର 20 କିଲୋମିଟର, ଏପଟେ ଡୁବୁରୀ 20 କିଲୋମିଟର, ଏ ଆଖପାଖରେ କୌଣସି ପେଟ୍ରୋଲର ସୁବିଧା ନଥିଲା। ସିଏ ଗୋଟେ ନୂଆ ସିଷ୍ଟମ ବାହାର କରିକି ସିଏ ଯେଉଁ ପଇସା ପୁରେଇଲେ ପେଟ୍ରୋଲ ବାହାରୁଛି, ଦିନ ରାତି 24 ଘଣ୍ଟା ତା'ର ସର୍ଭିସ ଦେଇପାରୁଛି, କୌଣସି ଲୋକର ଆବଶ୍ୟକତା ପଡ଼ୁନି। ଯାଉ, ଇଏ ଯେଉଁ ନୂଆ ଜିନିଷ ସୃଷ୍ଟି କରିଛି ତାକୁ ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ତା'ର ଆର୍ଥିକ ପରିସ୍ଥିତି ଯେଉଁ ଭଲ ନାହିଁ, ଆମେ ସରକାରଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ, ତାଙ୍କୁ ଆର୍ଥିକ ସହାୟତା ଦେଲେ ଆହୁରି ସିଏ ଆଗକୁ ଡେଭଲପ୍ କରିପାରିବ। ଆଉ ଆମେ ସମସ୍ତଙ୍କୁ ବି ନିବେଦନ କରୁଛୁ, ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ତେବେ ଏଥିପାଇଁ ତାଙ୍କୁ କରିବାକୁ ପଡ଼ିଛି ଅନେକ ସଂଘର୍ଷ। ପାଖରେ ବିଶେଷ ଟଙ୍କା ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରୁ ବହୁ ପୁରୁଣା ଯନ୍ତ୍ରାଂଶ ସଂଗ୍ରହ କରି ଦୀର୍ଘ 6-7 ମାସ ଅକ୍ଲାନ୍ତ ପରିଶ୍ରମ କରି ଲୋକଙ୍କୁ 24 ଘଣ୍ଟା ସେବା ଯୋଗାଉଥିବା ମିନି ପେଟ୍ରୋଲ ପମ୍ପ ଉଦ୍ଭାବନ କରିବାକୁ ସେ ସଫଳ ହୋଇଛନ୍ତି। ଏ ମିନି ପେଟ୍ରୋଲ ପମ୍ପ ମେସିନରେ 100 ଟଙ୍କା ଓ 50 ଟଙ୍କିଆ ନୋଟ୍ ପୁରାଇ ଟଙ୍କା ଅନୁଯାୟୀ ସଠିକ୍ ପରିମାଣରେ ପେଟ୍ରୋଲ ପାଇପାରୁଛନ୍ତି ଗ୍ରାହକ। ତେବେ ଦିନରାତି ଏହି ସେବା ପାଇଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କେବଳ ଏତିକି ନୁହେଁ, ସେ ଆଗକୁ ଏକ ଉଡ଼ନ୍ତା ବାଇକ୍ ତିଆରି କରିବାକୁ ପ୍ରୟାସ ଜାରି ରଖିଥିବା ପ୍ରକାଶ କରିଛନ୍ତି। ତେବେ ଆଦିବାସୀ ଯୁବକକୁ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ସେହି ପେଟ୍ରୋଲ ପମ୍ପଟିକୁ ଅଧିକ ଉନ୍ନତ ଧରଣର କରିବା ସହ ଅନେକ କିଛି ନୂତନ ଉଦ୍ଭାବନ କରିପାରନ୍ତେ ବୋଲି ଜିତେନ୍ଦ୍ର ପ୍ରକାଶ କରିଛନ୍ତି। ସୁବିଧା ଫ୍ୟାସିଲିଟି ଭଲ ଅଛି, କାହିଁକିନା ଆମର ଏଇ ଯେଉଁ ବାମୁନଖଳା ଠାରୁ ପେଟ୍ରୋଲ ପମ୍ପ ପାଖାପାଖି ହେବ 20 କିଲୋମିଟର। ଆମ ହରିଚନ୍ଦ୍ରପୁର ଯାଅ ୟା ଡୁବୁରୀ ଯାଅ, ଯାହା ହେଲେ 20-25 କିଲୋମିଟର ପରେ ଭିତରେ ଆଉ ପେଟ୍ରୋଲ ପମ୍ପ ନାହିଁ। ଏଇ ଯେଉଁ ସିଷ୍ଟମଟା ହେଇଛି ବହୁତ ଭଲ ସିଷ୍ଟମ ହେଇଛି, ଯାହାକି ଖୋଲା ଦୋକାନ ତେଲ ଆଣିଲେ ବି ମନ ଭିତରେ ଗୋଟେ ଡାଉଟ୍ ରହୁଥିଲା କି ତେଲ ମାରିଦେଉଛନ୍ତି କି ତେଲ କିଛି ଭେଜାଲ ଅଛି, ତାପରେ ଘଣ୍ଟାଣ ଧରିକି ବି ଠିଆ ହେବା ପାଇଁ ପଡ଼ୁଥିଲା। କିନ୍ତୁ ଏଠି ହେଲେ ନିଜେ ପଇସା ଦେଲା, ନିଜ ଅନୁସାରେ ତେଲ ନେଇକି ଗାଡ଼ିରେ ପକେଇଲେ ଭଲ ସୁବିଧା ହେଉଛି। ଜିନିଷ ହେଉଛି, ଯାହ ହେଉ, ମୋର ଆଦିବାସୀ ଭାଇଟି ବହୁତ ଟେକ୍ନୋଲୋଜି ଖର୍ଚ୍ଚ କରିକି ଏଭଳିଆ ଉଦ୍ୟମ ତିଆରି କରିପାରୁଛି, ତାକୁ ହେଉଛି ପ୍ରଥମ ଧନ୍ୟବାଦ ଦେବି। ଆମର ଜିଲ୍ଲାଙ୍କୁ ପ୍ରଥମ ଧନ୍ୟବାଦ ଦେବି, ଆମର ଜିଲ୍ଲା ବହୁତ ଉପରକୁ ନେଇକି ଯାଉଛି, ଆଉ ଦେଶ ପାଇଁ ବି ଦରକାର ପଡ଼ିଲେ ଆଗାମୀ ଦିନରେ ବି କାମରେ ଆସିପାରିବ। ଏଭଳିଆ ଟେକ୍ନୋଲୋଜି ଜିନିଷ ଯଦି କିଛି ବାହାରନ୍ତି, ଇଞ୍ଜିନିୟରିଂ ଆମର ବାହାରନ୍ତି, ଦେଶ ବି ବହୁତ ଆମର ଆଗେଇ ଚାଲିବ। ଆର ପ୍ରଥମେ ହେଉଛି, ଆର ଯେଉଁ ମା ବାପ ଯିଏ ବହୁତ ଉଦ୍ୟତା କରିକି ତାକୁ ଏଇ ଜିନିଷ ଆଗକୁ ନେଇଛନ୍ତି, ଆମର ପଞ୍ଚାୟତ ତରଫରୁ ବି କିଛି ସହାୟତା ରହିଛି ରହୁଛି। ଏହା ପଦକ୍ଷେପ ଯଦି ଆମର ଏହା ବାବଦରେ ଯଦି ନବୀନ ବାବୁ କିଛି ନହନ୍ତେ, ଆମର ଓଡ଼ିଶା ସରକାର ଆହୁରି ପିଲାଟି ଆମର ଆଗକୁ ଆଗକୁ ଆହୁରି ବଢ଼ିପାରନ୍ତା। ତେବେ ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ସେ ତାଙ୍କ ଜ୍ଞାନକୌଶଳର ଅଗ୍ରଗତି କରିପାରନ୍ତେ ବୋଲି ଆଶା କରାଯାଉଛି। ନଚେତ ବଣମଲି ବଣରେ ଫୁଟି ମଉଡ଼ିଯିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। କଥାରେ ଅଛି, ବଣମଲି ବଣରେ ଫୁଟି ମଣରେ ଝଡ଼ିଯାଏ, କେବେ ହେଲେ ବି ଲୋକଲୋଚନକୁ ଆସିପାରେନି। ଏପରି ଜଣେ ବଣମଲ୍ଲିକୁ ଆମେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତମ୍ବାହାରା ଗ୍ରାମରେ ଖୋଜି ପାଇଛୁ। ଦେଖିବା ଆପଣଙ୍କ ଗାଁରୁ ଏହି ରିପୋର୍ଟ। କଥାରେ ଅଛି, ବଣମଲ୍ଲି ବଣରେ ଫୁଟି ବଣରେ ଝଡ଼ିଯାଏ, କେବେ ହେଲେ ବି ଲୋକଲୋଚନକୁ ଆସିପାରେନି। ତେବେ ଏପରି ଜଣେ ମଲ୍ଲିଫୁଲକୁ ଆମେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତମ୍ବାହାରା ଗ୍ରାମରେ ଖୋଜି ପାଇଛୁ। ସାରସ୍ୱତ ସାଧକ ଶ୍ରୀ ବିଦ୍ୟାଧର ମହାତ ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ପେଶାରେ ପଶୁଧନ ଚିକିତ୍ସକ, କିନ୍ତୁ ନିଶା ତାଙ୍କର ସାହିତ୍ୟ ସାଧନା, ଗୀତ କବିତା ସଂରଚନା ସହିତ ସୁମଧୁର ଝୁମର ସଙ୍ଗୀତର ସଂଯୋଜନା। ପୌରାଣିକ କଥାବସ୍ତୁକୁ କାବ୍ୟରେ ରୂପାୟିତ କରି ପାଠକ ନିକଟରେ ପରିବେଷଣ କରିବାରେ ସେ ଜଣେ ସିଦ୍ଧହସ୍ତ ସାଧକ। ଯୁଗାବତାର, ଗାନ୍ଧୀ, ଲଲାଟ ଲିଖନ, ରାଜା ଚନ୍ଦ୍ରହାସ୍ୟ, ଦେବବ୍ରତ ଜନ୍ମ, ଅମରବାଣୀ ଇତ୍ୟାଦି ଅନେକ ସଫଳ ସୃଷ୍ଟି ଶ୍ରୀ ମହାନ୍ତକୁ ଓଡ଼ିଶାର ପୁରପଲ୍ଲୀରେ ସ୍ୱତନ୍ତ୍ର ପରିଚିତ ପ୍ରଦାନ କରିଛି। ଅନେକ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଶ୍ରୀ ମହାତ ସମ୍ବର୍ଦ୍ଧିତ ଓ ପ୍ରଶଂସିତ ହେବା ସହ ମାନପତ୍ର ମଧ୍ୟ ପାଇଛନ୍ତି। ତେବେ ସାଂସାରିକ ଜୀବନର ବନ୍ଧନ ତାଙ୍କର ସାଧନା ଓ ସୃଷ୍ଟିପଥରେ ଅନ୍ତରାୟ ସୃଷ୍ଟି କରିପାରିନାହିଁ। ଏବେ ମଧ୍ୟ ଆମ ରାଜ୍ୟର ଶିକ୍ଷିତ ବର୍ଗ ଚମ୍ପୁ ଓଡ଼ିଶୀକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି, ଆଉ ସେସବୁକୁ ନେଇ ବିବିଧ ଶୈଳ୍ପିକ ଉପସ୍ଥାପନା ବେଶ୍ ଲୋକପ୍ରିୟ ହୋଇଛି।
ମୋ ଜୀବନରେ ବହୁତ କଷ୍ଟ ସହି କାବ୍ୟ କବିତା ନାଟକ ଉପନ୍ୟାସ ଭଜନ ଜଣାଣ ଇତ୍ୟାଦି ଲେଖା ଆରମ୍ଭ କରିଛି। ଏଇ ଲେଖା ଆରମ୍ଭ ହେଲା 17/9/1988 ତାରିଖରୁ। ମୁଁ ଯେତେବେଳେ ସୋସୋ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲି ସେହି ସମୟରେ ମୋର ଲେଖା ଆରମ୍ଭ କଲା ହେଲା ଏବଂ ଧାରାବାହିକ ଭାବରେ ପ୍ରତିଦିନ କିଛି ନ ଲେଖିଲେ ମୋତେ ଶାନ୍ତି ଲାଗେ ନାହିଁ, ତେଣୁ ମୁଁ ପ୍ରତିଦିନ ଲେଖି ଚାଲିଲି ଏବଂ ଲେଖା ପ୍ରତିଦିନ କିଛି ନା କିଛି ଲେଖା ଚାଲିଥାଏ। ଏହି ସେହି ଇତିହାସରେ ମୁଁ 1971 ମସିହାରେ ମୋର ବିରାଟ କାବ୍ୟ ଯୁଗାବତାର ଗାନ୍ଧୀ ରଚନା କରିଥିଲି, ଯାହାକି ଦୀର୍ଘଦିନ ଧରିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ପାଖରେ ରହିଲା ଏବଂ ଅର୍ଜୁନ ସେଠୀ ପାଖରେ ରହିଲା। ସେମାନେ 15 ବର୍ଷ ରଖିବା ପରେ ମୋତେ ଫେରିଦେଲେ ଏବଂ ମୁଁ ଚେଷ୍ଟା କଲି ଯେ ଏହି କାବ୍ୟକୁ ନିଶ୍ଚିତ ଭାବରେ ମୁଁ ପ୍ରକାଶ କରିବି। ସେ ତ ଆମ ପଞ୍ଚାୟତର ଜଣେ ବିଶିଷ୍ଟ ଶିକ୍ଷିତ ଲୋକ, ତା ସହିତ ସେ ଜଣେ ବିଶିଷ୍ଟ ସାହିତ୍ୟିକ, ବିଭିନ୍ନ କାବ୍ୟ କବିତା ସବୁ ରଚନା କରିଛନ୍ତି, ଆଉ ଅନେକ ଜାଗାରେ ଅନେକ ଅନୁଷ୍ଠାନରେ ସେ ମଧ୍ୟ ପ୍ରଶଂସାର ପାତ୍ର ହୋଇଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି। ତା ସହିତ ଆମର ଏଇ ଅଞ୍ଚଳର ବିଶେଷ କରି ତମ୍ଭାରା ଗ୍ରାମର ଯେଉଁ ହାଇସ୍କୁଲ ବର୍ତ୍ତମାନ ଚାଲିଛି, ସେ ହାଇସ୍କୁଲର ଆରମ୍ଭରୁ ହିଁ ସେ ମୁଖ୍ୟ ଭୂମିକା ସବୁ ଗ୍ରହଣ କରିଛନ୍ତି, ତାଙ୍କର ଅବଦାନ ବହୁତ ରହିଛି, ଯାହାଦ୍ୱାରା କି ଆଜି ଗୋଟେ ହାଇସ୍କୁଲ ଆମର ଅଞ୍ଚଳରେ ଗଢ଼ି ଉଠିଛି। ତା ସହିତ ଆମର ଏମ୍ ଇ ସ୍କୁଲ ହେଉ କିମ୍ବା ଯେଉଁ ଆମର ପୋଷ୍ଟ ଅଫିସ୍, ଏ ସବୁ ତାଙ୍କରି ଉଦ୍ୟମରେ ଆରମ୍ଭ ହୋଇଛି, ଆଉ ଆମର ଅଞ୍ଚଳର ସିଏ ଜଣେ ଯାହା ହଉ ଆମର ଗୌରବ, ଆମ ପଞ୍ଚାୟତର ଲୋକମାନେ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି। ମହାନ୍ତଙ୍କ ଜନ୍ମ 1954 ମସିହା ଜାନୁଆରୀ ମାସ 18 ତାରିଖରେ ସେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ପିଠାଗଳା ପଞ୍ଚାୟତର ତମ୍ବାଗରା ଗ୍ରାମରେ ଜନ୍ମ ନେଇଥିଲେ। ପିତାଙ୍କ ନାମ ସ୍ୱର୍ଗତ ଜୟଦେବ ମହାତ ଏବଂ ମାତାଙ୍କ ନାମ ସ୍ୱର୍ଗତ ହରିହର ମହାତ। ବହୁ ଅସୁବିଧା ସତ୍ତ୍ୱେ 1971 ମସିହାରେ ସୋସୋ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ୍ ପରୀକ୍ଷାରେ ପାସ୍ କରିଥିଲେ। 1972 ମସିହାରେ ଆନନ୍ଦପୁର କଲେଜରୁ ପିୟୁ ପାସ୍ କରିଥିଲେ। ତାପରେ ଚାକିରି ସନ୍ଧାନରେ ବୁଲି ବୁଲି କେନ୍ଦୁଝରଗଡ଼ରେ ଅସ୍ଥାୟୀ କନିଷ୍ଠପଳ, ବସିରା ଏବଂ ନନ୍ଦରା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅସ୍ଥାୟୀ ସହକାରୀ ଶିକ୍ଷକ ଏବଂ ତମ୍ବାହରା ବାବାଶ୍ରୀ ଲୋକନାଥ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। 1979 ମସିହାରେ ଓଡ଼ିଶା ସରକାରଙ୍କ ତରଫରୁ ସୁନ୍ଦରଗଡ଼ ଶଙ୍କରାଠାରେ ପ୍ରାଣୀଧନ ନିରୀକ୍ଷକ ଭାବେ ତାଲିମ ନେଇଥିଲେ। ମହାନ୍ତଙ୍କ 202 ଚମ୍ପୁ ଓ ଓଡ଼ିଶୀ ରଚନା କରିଛନ୍ତି। ସାଙ୍ଗୀତିକତା ସମେତ ସିଦ୍ଧ ପ୍ରକଳନର ବଳିଷ୍ଠ ଉପାଦାନ ଚମ୍ପୁ ଓ ଓଡ଼ିଶୀକୁ ପ୍ରଭାବଶାଳୀ ମର୍ଯ୍ୟାଦା ମଧ୍ୟ ଦେଇଥିଲେ। ତ ନିଶ୍ଚିତ ଭାବରେ ମୁଁ କହିବି ଯେ କି ଯାହାଙ୍କ ପାଇଁ ଏ ଗାଁର ଗର୍ବ ଗୌରବ ଆଜି ମାନେ ବୃଦ୍ଧି ପାଇଛି, ଯିଏକି ଆମ ହାଇସ୍କୁଲର ମଧ୍ୟ ସିଏ ଜଣେ ଫାଉଣ୍ଡର, ତାଙ୍କରି ଆନୁକୂଲ୍ୟରେ ସ୍କୁଲରେ ଆଜି ମାନେ ଏତିକି ଆମେ ଯେଉଁ ପରିବାରବର୍ଗ ଆଜି ଆମେ ଏଠି ମାନେ କାମ କରୁଛନ୍ତି ସବୁ, ଆଉ ତାଙ୍କର ଅବଦାନ ନିଶ୍ଚିତ ଭାବରେ ବହୁତ ଅଛି। ତାଙ୍କ ବାବଦରେ କହିଲେ ତ କିଛି ସେମିତି ସିଏ ଯାହା ଆମର ବିଭିନ୍ନ ପ୍ରକାର କାବ୍ୟ କବିତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ଏ ସବୁ ବାବଦରେ ମଧ୍ୟ ତାଙ୍କର ଧାରଣା ରହିଛି ଏବଂ ସିଏ ନିଶ୍ଚିତ ଭାବରେ ଆମ ଗାଁର ଏକ ଗୌରବ ବୋଲି ଆମେ ଯାହା ଅନୁଭବ କରିଛୁ। ଆଜି ଯେଉଁ ଏଠାରେ ଆମର ଆଲୋଚନା ହେଉଛି ବିଦ୍ୟାଧର ବାବୁ ଯେଉଁ ଜଣେ ମହାନ କବି ଏବଂ ସେ 1993 ମସିହାରେ ବିଦ୍ୟାଳୟଟିକୁ ଗଠନ କରିଥିଲେ, ଅନେକ କଷ୍ଟ ସ୍ୱୀକାର କରିକି ଏ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଏଠାରେ ଚାଲିଛି ଏବଂ ତାଙ୍କର ଲେଖନୀ ମନରୁ ଅନେକ ପ୍ରକାର ପୁସ୍ତକ ଯୁଗାବତାର ଗାନ୍ଧୀ, ସତୀ ସାବିତ୍ରୀ ବିଭିନ୍ନ ପ୍ରକାର ସେ ସୁନ୍ଦର ସୁନ୍ଦର ପୁସ୍ତକମାନ ରଚନା କରିଛନ୍ତି ଏବଂ ସେ ଆମର ବିଦ୍ୟାଳୟର ଲାଇବ୍ରେରୀକୁ ମଧ୍ୟ ତାହା ପ୍ରଦାନ କରିଛନ୍ତି ଏବଂ ତାହା ସମାଜରେ ଅନେକ ରୂପରେ ଆଦୃତ କରିଛି। ତେବେ ବିଦ୍ୟାଧର ମହାତଙ୍କୁ ସରକାରୀ ସାହାଯ୍ୟ ମିଳିପାରିଲେ ଏହିପରି ସାହିତ୍ୟ ସାଧନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଡ ରୂପେ ପ୍ରତିପାଦିତ ହେବ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏହିପରି ପୁସ୍ତକର ପ୍ରକାଶ ହେଲେ ଓଡ଼ିଆ ସାହିତ୍ୟରେ ଆଦିରସର ଆଲୋଚନା ବୃଦ୍ଧି ପାଇବ ଓ ପାରମ୍ପରିକ ଓଡ଼ିଆ ଗୀତି କବିତା ପ୍ରତି ଲୋକମାନଙ୍କର ରୁଚି ସମୃଦ୍ଧ ବୃଦ୍ଧି ହେବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ମୁଁ ବାପି, ନମସ୍କାର।